ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଚାଷୀମାନଙ୍କର କହିବା କଥା ଯେ ଓଡ଼ିଶାରେ ରହିବା ଅଭିଶପ୍ତ। କୋଉ ଚାଷୀମାନେ କହୁଛନ୍ତି? ଲଖନପୁର ବ୍ଲକର ଚାଷୀମାନେ କହୁଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଝାରସୁଗୁଡ଼ାର ଲଖନପୁର ବ୍ଲକରେ ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ଯେ ପଡ଼ୋଶୀ ଛତିଶଗଡ଼ର ଚାଷୀମାନେ ସବୁ ସୁବିଧା ପାଉଛନ୍ତି, ସବୁ ହକ୍ ପାଉଛନ୍ତି, କିନ୍ତୁ ମଣ୍ଡି ଅବ୍ୟବସ୍ଥା କଥା କୁହନ୍ତୁ, ଧାନ ମାସ ମାସ ଧରି ପଡ଼ି ରହିବା, ଏହାପରେ ସେମାନେ ବିତସ୍ପୃହ ହୋଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ବୋଧେ ଛତିଶଗଡ଼ରେ ରହିବା ଭଲ, ଓଡ଼ିଶାରେ ରହିବା ଅଭିଶପ୍ତ। ସେମାନଙ୍କର ମନରେ ଯେଉଁ ଦୁଃଖ ରହିଛି, ସେ ଦୁଃଖ ଭିତରେ ସେମାନେ ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି। ପ୍ରଥମେ ସେମାନଙ୍କର ବା ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ସେ ବାବଦରେ ନଜର ପକାଇବା, ତାପରେ ଆସିବା ଆଲୋଚନାକୁ। କୋଟିଆର ଅବସ୍ଥା ଯାହା ଆମେ ଦେଖୁଛୁ, ଠିକ ଅନୁରୂପ ଅବସ୍ଥା ବୋଧେ ଝାରସୁଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଅନେଷଣ ମଜାରେ ସୃଷ୍ଟି ହେବାକୁ ଯାଉଛେ। ଏବଂ ଚାଷୀମାନେ ଦେଖୁଛନ୍ତି ଛତିଶଗଡ଼ରେ ଚାଷୀ ଯେତିକି ବେନିଫିଟ୍ ପାଉଛେ, ଆମେ ତାର କିଛି ନାଇଁ ପାଇବାର। ଆମେ ବାରମ୍ବାର ସରକାରକୁ ମାନେ ଦାବି କଲା ସତ୍ତ୍ୱେ ବି ନା କୌଣସି ଲୋକପ୍ରତିନିଧି, ଜନପ୍ରତିନିଧି, ନେତା ମନ୍ତ୍ରୀ ଶୁଣୁଛନ୍, ଇଆଡ଼େ ଶୁଣିଲେ ସେଆଡ଼େ ପାର କରୁଛନ୍, କିନ୍ତୁ ଚାଷୀର ହକ୍ ଲାଗି କିଏ ଲଢ଼େଇ ନାଇଁ କରବାର। ଆମେ ଓଡ଼ିଶା ସରକାର ଅଣ୍ଡରରେ ରହିଛୁଁ, ବୋଧେ ଅଭିଶାପ ବୋଲି ଆମକୁ ଅନୁମାନ କରୁଛେ ସେ ଉପାନ୍ତ ଅଞ୍ଚଳର ଚାଷୀମାନେ। ଇଏ ମାଇଣ୍ଡ ମେକଅପ୍ କରିଛୁଁ, ଇଏ ଦେଖୁନ୍ ମୁଇଁ ଦେଖଉଛେଁ ଆପଣଙ୍କୁ, ଆମେ ଏଇଟା ଜିଲ୍ଲାପାଳକୁ ଦେବା ଲାଗି ଆଇଛୁଁ। ଯଦି 22 ତାରିଖ ରାତି ସୁଦ୍ଧା ଆମର ଧାନ ନାଇଁ ଉଠିଲା, ତାହେଲେ 23 ତାରିଖ ଦିନ ସକାଳୁ 49:49 ଆମର କନକତୁରା ବୋର୍ଡ଼ରେ ଜାମ୍ ହେବା। ଆର୍ ଆମେ ବାଧ୍ୟ କି ସରକାରକୁ କହିମୁ ଯେ ଯଦି ଆମର ଦାବି ଦୁଆ ଗ୍ରହଣ ନାଇଁ କରନ୍, ଆମକୁ ସୁନ୍ଦର ଭାବରେ ସରକାରୀ ଯୋଜନା ଆମକୁ ନାଇଁ ପହଞ୍ଚେ, ତାହେଲେ ବାଧ୍ୟ ହୋଇକରି ଛତିଶଗଡ଼ ସରକାରକୁ ଆମେ ଆବେଦନ କରମୁ ଯେ ଆମର ଏ ଅଞ୍ଚଳକୁ ଛତିଶଗଡ଼ ସରକାର ଗ୍ରହଣ କରୁ ବୋଲିକିରି, ତାହେଲେ ପୋଷ୍ୟପୁତ୍ରରେ ନେଉ ବୋଲି ଆମେ ଆବେଦନ କରମୁ। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କ'ଣ ଯେନ୍ ବ୍ୟବସ୍ଥା କରିଛନ୍ ଧାନ କିଣା ବିକା, ଆମେ ପାଖେ ଦେଖୁଛୁ ସେ ଆମର ସେ ଛତିଶଗଡ଼ର ଗୋଟେ କାଠି ବୋଲେ ସୀମା ପୁରା ଲାଗିଛେ, ପାଖେ ବି ମଣ୍ଡି ଦେଖୁଛୁ, ଆମର ଗାଁ ପାଖେ ବି ମଣ୍ଡି ଅଛି, ସେନ ସେମାନେ ସରକାରୀ ଦର ପଡ଼ୁଛନ୍ 1868 ଟଙ୍କା, ତାର ସାଙ୍ଗେ ବୋନସ ମିଶିକିନା 2500 କ୍ୱିଣ୍ଟାଲ, ଆମ ଲୁଣରୁ ତେଲ କରି ସବୁକିଛି ଜିନିଷ ଆମେ ଛତିଶଗଡ଼ ଉପରେ ନିର୍ଭର କରୁଛୁ। ସରକାରୀ କାଗଜପତ୍ର ପାଇଁ ଆମେ ଦୀର୍ଘ 100 କିଲୋମିଟର ଲମ୍ବା ରାସ୍ତା ମାପିକିନା ଝାରସୁଡ଼ା ଆସୁ ଆସୁ ବି, କିନ୍ତୁ କୌଣସି ଫଲ ଆମର ଶୁଣିଥିସି ନାଇଁ। ନାଇଁ, ଦୃଢ଼ ସଂକଳ୍ପ ଆଜ୍ଞା, ନିଶ୍ଚିତ ଭାବେ ଏତେ କିଛି ଆଉ ଡାଉଟ୍ ନାଇଁନ, ସେ ସରକାର ଆମକୁ ବାଧ୍ୟ କରୁଛନ୍ ଯିବାର ବୋଲି, ଆମେ ନା ଚାହିଁଲେ ବି ଯିବା ବୋଲି ବାଧ୍ୟ ହେବୁ ସେନିକି, ଯଦି ଏ ପ୍ରକାର ବ୍ୟବସ୍ଥା ଆମକୁ ସବୁବେଳେ ଘେରି ରଖିଥିବେ ବୋଲେ, ସେବେଳେ ମିଛ ପ୍ରତିଶ୍ରୁତି ମିଳିଥିଲା, ଯଦି ଏ ପ୍ରକାର ମିଛ ପ୍ରତିଶ୍ରୁତି ନିଶ୍ଚିତ ଭାବେ ଆମେ ଛତିଶଗଡ଼ ସରକାରକୁ ଆବେଦନ କରିମୁ କି ଆମକୁ ସେନ ସାମିଲ କରାଯାଉ କହିରି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଚାଷୀ ନେତା ବିରଞ୍ଚି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ। କିଭଳି ଦେଖନ୍ତି ଯେ ସେ ଯେତେବେଳେ ଚାଷୀମାନେ ବିତସ୍ପୃହ ହୋଇଛନ୍ତି ଏବଂ କଡ଼ାକଡ଼ି ଚେତାବନୀ ଦେଇଛନ୍ତି ଯେ ଟାର୍ଗେଟ୍ ସମୟ ଭିତରେ ମଣ୍ଡି ଅବ୍ୟବସ୍ଥା ନ ସୁଧୁରିଲେ ବା ଧାନ ଉଠା ବ୍ୟବସ୍ଥା ନହେଲେ ସେମାନେ ଛତିଶଗଡ଼ରେ ମିଶିଯିବେ? ଚେଷ୍ଟା କରୁଛୁ ଚାଷୀ ନେତାଙ୍କ ସହିତ ଯୋଡ଼ି ହେବା ପାଇଁ, କୌଣସି କାରଣରୁ ଯୋଡ଼ି ହେଉନି ତାଙ୍କ ସହିତ, କିନ୍ତୁ ମୁଁ ଆପଣଙ୍କୁ ଡାଟା ଦେବା ପାଇଁ ଚାହିଁବି ଯେ ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ 25 ନଭେମ୍ବରରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିଲା ଏବଂ ଇଏ ହେଉଛି ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ ଗତ 25 ନଭେମ୍ବରରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିଲା। ଜିଲ୍ଲାରେ 18,349 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିଲେ, କିନ୍ତୁ ମାତ୍ର 12,661 ଜଣ ଚାଷୀ 7,57,000 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିଛନ୍ତି ଏବଂ ପଞ୍ଜୀକୃତ 31% ଚାଷୀ ଏବେ ବି ଆଶା ଆଶଙ୍କାରେ ରହିଛନ୍ତି। ଏ ଆଶା ଆଶଙ୍କା ଭିତରେ ସେମାନଙ୍କର ମଧ୍ୟ ଚିନ୍ତା ଆସିବା ସ୍ୱାଭାବିକ ଯେ ପରିବାର ପ୍ରତିପୋଷଣ ହୋଇପାରିବ ତ, ଭୋକିଲା ପେଟରେ ରହିବାକୁ ପଡ଼ିବନି ତ, କାରଣ ଅନେକ ଦାବି ସେମାନେ ପୂର୍ବରୁ ଜଣାଇଛନ୍ତି। ଯେତେବେଳେ ପଡ଼ୋଶୀ ଛତିଶଗଡ଼ରେ ଚାଷୀମାନେ ନିଜର ହକ୍ ପାଉଛନ୍ତି ଏବଂ ଏମାନେ ପରିଶ୍ରମର ଫଳ ପାଉନାହାନ୍ତି, ବାରମ୍ବାର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛନ୍ତି, ସେତେବେଳେ ଛତିଶଗଡ଼ରେ ମିଶିଯିବାର ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ଏ ଚେତାବନୀ ଭିତରେ ଚାଷୀମାନେ ବିତସ୍ପୃହ ହୋଇଯାଇଛନ୍ତି ଯେ ଓଡ଼ିଶାରେ ରହିବା ଅଭିଶପ୍ତ। ଇଏ ତାଙ୍କର ଷ୍ଟେଟମେଣ୍ଟ ରହିଛି ବା ତାଙ୍କ ମୁହଁରୁ ନିଃସୃତ ଇଏ କଥା। ପୁଣି ଥରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା। ଆମେ ଦେଖୁଛୁ ଠିକ ଅନୁରୂପ ଅବସ୍ଥା ବୋଧେ ଝାରସୁଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଅନେଷଣ ମଜାରେ ସୃଷ୍ଟି ହେବାକୁ ଯାଉଛେ। ଏବଂ ଚାଷୀମାନେ ଦେଖୁଛନ୍ ଛତିଶଗଡ଼ରେ ଚାଷୀ ଯେତିକି ବେନିଫିଟ୍ ପାଉଛେ, ଆମେ ତାର କିଛି ନାଇଁ ପାଇବାର। ଆମେ ବାରମ୍ବାର ସରକାରକୁ ମାନେ ଦାବି କଲା ସତ୍ତ୍ୱେ ବି ନା କୌଣସି ଲୋକପ୍ରତିନିଧି, ଜନପ୍ରତିନିଧି, ନେତା ମନ୍ତ୍ରୀ ଶୁଣୁଛନ୍, ଇଆଡ଼େ ଶୁଣିଲେ ସେଆଡ଼େ ପାର କରୁଛନ୍, କିନ୍ତୁ ଚାଷୀର ହକ୍ ଲାଗି କିଏ ଲଢ଼େଇ ନାଇଁ କରବାର। ଆମେ ଓଡ଼ିଶା ସରକାର ଅଣ୍ଡରରେ ରହିଛୁଁ, ବୋଧେ ଅଭିଶାପ ବୋଲି ଆମକୁ ଅନୁମାନ କରୁଛେ ସେ ଉପାନ୍ତ ଅଞ୍ଚଳର ଚାଷୀମାନେ। ଇଏ ମାଇଣ୍ଡ ମେକଅପ୍ କରିଛୁଁ, ଇଏ
ଦେଖୁନ୍ ମୁଇଁ ଦେଖଉଛେଁ ଆପଣଙ୍କୁ, ଆମେ ଇଟା ଜିଲ୍ଲାପାଳକୁ ଦେବା ଲାଗି ଆଇଛୁଁ। ଯଦି 22 ତାରିଖ ରାତି ସୁଦ୍ଧା ଆମର ଧାନ ନାଇଁ ଉଠିଲା ତାହେଲେ 23 ତାରିଖ ଦିନ ସକାଳୁ 49 ଆମର କନକତୁରା ବୋର୍ଡ଼ରେ ଜାମ୍ ହେବା। ଆର୍ ଆମେ ବାଧ୍ୟ କି ସରକାରକୁ କହିମୁ ଯେ ଯଦି ଆମର ଦାବି ଦୁଆ ଗ୍ରହଣ ନାଇଁ କରନ୍, ଆମକୁ ସୁନ୍ଦର ଭାବରେ ସରକାରୀ ଯୋଜନା ଆମକୁ ନାଇଁ ପହଞ୍ଚେ। ଏ ବାବଦରେ ଅଧିକ ଆଲୋଚନା କରିବା ବିରଞ୍ଚି ସାହୁ, ଚାଷୀ ନେତା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ବିରଞ୍ଚି, କିଭଳି ଭାବରେ ଦେଖନ୍ତି ଯେତେବେଳେ ଚାଷୀ କହୁଛନ୍ତି ଯେ ଆମେ ଉପାନ୍ତ ଇଲାକାରେ ଅଛୁ, ସେଇଥିପାଇଁ ଅବହେଳିତ ଏବଂ ସେଥିପାଇଁ ଆମକୁ ପଙ୍ଗୁ କରିଦିଆଯାଇଛି, କୌଣସି ସୁବିଧା ସୁଯୋଗ ଆମକୁ ମିଳୁନାହିଁ? ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ। ନମସ୍କାର ଆଜ୍ଞା, ଦେଖନ୍ତୁ ଆମେ ହେଉଛୁ ଓଡ଼ିଶା ରାଜ୍ୟ ଝାରସୁଗୁଡ଼ା ଜିଲ୍ଲା ଏବଂ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାର ଆମେ ଠିକ୍ ବୋର୍ଡ଼ରରେ ବସବାସ କରୁଛୁ। ଆମର ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅଧୀନସ୍ଥ କନକତୁରା ଗ୍ରାମ ପଞ୍ଚାୟତ, ଆପଣଙ୍କର ପିଠିଣ୍ଡା ଗ୍ରାମ ପଞ୍ଚାୟତ, ରେମତା ଗ୍ରାମ ପଞ୍ଚାୟତ, କଣ୍ଡେକଲା ଗ୍ରାମ ପଞ୍ଚାୟତ ଏବଂ ଚାରପାଲି ଗ୍ରାମ ପଞ୍ଚାୟତ, ଇଏ ସମ୍ପୂର୍ଣ୍ଣ ଛତିଶଗଡ଼ ପାଖାପାଖି ଲାଗି ଲାଗିକି ଅଛି। ଆମେ ଦେଖୁଛୁ ଛତିଶଗଡ଼ ରାଜ୍ୟର ଚାଷୀ ଭାଇମାନେ, ଛତିଶଗଡ଼ ରାଜ୍ୟର ଅନ୍ୟାନ୍ୟ ଜନସାଧାରଣମାନେ ଯେଉଁଭଳିଆ ଭାବରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ସଫଳ ନୀତିର ଯେଉଁ ଲାଭ ପାଉଛନ୍ତି, ଆମର ସେଭଳିଆ ଲାଭ ପାଉନାହୁଁ। ଆମେ ଏଇ ଯେଉଁ ଅଛୁ, ଆମେ ଏ ବୋର୍ଡ଼ରେ ଆମର 6ଟା ଗ୍ରାମ ପଞ୍ଚାୟତକୁ ମିଶିକିରି ଆଜି ଦୁଃଖ ଏବଂ ଗୋଟେ ଏ ଅଞ୍ଚଳ ପରିବର୍ଷ ସ୍ୱାଧୀନତା ହେଲା ପରେ ଦେଶ ଗୋଟେ କଲେଜଟେ ହେଇପାରିନାହିଁ। ଆଚ୍ଛା, ଯଦି ଚିକିତ୍ସା ପାଇଁ ମେଡିକାଲ ଛୁଟିଆ ମୁଟିଆ ଗୋଟେ ରହିଛି, ସେଥିରେ ଡାକ୍ତର ବାଙ୍ଗ ଏବଂ ଷ୍ଟାଫର ଅବହେଳା ଲାଗି ଆମର ସମସ୍ତ ରୋଗୀ ରାୟଗଡ଼ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲା ଉପରେ ନିର୍ଭର କରୁଛୁ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଯେଉଁଭଳିଆ ଭାବରେ ପାଇବା କଥା, ଲାଭ ହବା କଥା, ଉନ୍ନତି କାହିଁ ଆମେ ପରିଲକ୍ଷିତ କରୁନାହୁଁ? ଏବଂ ଆମେ ବହୁତ ଦିନ ପୂର୍ବରୁ ମଧ୍ୟ ଓଡ଼ିଶା ରାଜ୍ୟ ସରକାରକୁ ଆବେଦନ କରିଥିଲୁ, ଯଦି ଏଭଳିଆ ଆମର ଆଖିଦୃଶିଆ ଲାଭ ଯଦି ନ ପହଞ୍ଚେ ସରକାରୀ ଯୋଜନାର, ତାହେଲେ ଆମେ କାହିଁକି ଛତିଶଗଡ଼ ରାଜ୍ୟରେ ନ ମିଶିବୁ? ଆମେ ବାରମ୍ବାର ସରକାରକୁ ଦାବି ଦେଲା ସତ୍ତ୍ୱେ ମଧ୍ୟ ଆମର ଦାବି ଦେବା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଚିରାଚରିତ ଢଙ୍ଗରେ ଉତ୍ତର ଦିଅନ୍ତି ଯେ ବର୍ତ୍ତମାନ ଆମ ହାତରେ କିଛି ନାହିଁ। ଆପଣଙ୍କର ନେତା ମନ୍ତ୍ରୀଙ୍କୁ କୁହନ୍ତୁ ଭୁବନେଶ୍ୱରରୁ ଟୋକନ ଜେନେରେଟ ହେଲେ ଆପଣ ମାନେ କୁ ଟାର୍ଗେଟ ଦିଆଯିବ, ମୋର ପ୍ରଶ୍ନ। ଆଉ ବହୁ ଆଗରୁ ଆମେ ସରକାରକୁ ଦାବି କରୁଛୁ, ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ଡିଏଲପିସି ଅଣ୍ଡରରେ ଟୋକନ ବ୍ୟବସ୍ଥା ନ ରହିବ ସେତେବେଳେ ପର୍ଯ୍ୟନ୍ତ ଚାଷୀ ସଦାବେଳେ ଶୋଷଣର ଶିକାର ହଉଥିବେ। ଏବଂ ଦୁଃଖ ଏବଂ ପରିତାପର ବିଷୟ, ସରକାର କହୁଛନ୍ତି ଚାଷୀମାନଙ୍କୁ ଦଲାଲ ମାନେ ଶୋଷଣ କରୁଛନ୍ତି, କିନ୍ତୁ ଏବେ ଯୋଉ 2 ବର୍ଷ ହେଲା ଟୋକନ ବ୍ୟବସ୍ଥା ଉପରେ ଶୋଷଣ ଶିକାର ହଉଛନ୍ତି ଚାଷୀ, ଇଏ ସମ୍ପୂର୍ଣ୍ଣ ସରକାର ହିଁ ଚାଷୀକୁ ଶୋଷଣ କରୁଛି। କିନ୍ତୁ ସରକାରଙ୍କୁ କଣ ଏ ଚେତାବନୀ କୌଣସି ପ୍ରଭାବ ପକାଉନାହିଁ ଯେ ଯେତେବେଳେ ଚାଷୀମାନେ ବିତସ୍ପୃହ ହୋଇଛନ୍ତି, ଚାଷୀମାନେ ଛତିଶଗଡ଼ରେ ମିଶିବା ପାଇଁ ଚେତାବନୀ ଦେଲେଣି, ପୋଷ୍ୟପୁତ୍ର ହିସାବରେ ମଧ୍ୟ ଛତିଶଗଡ଼ ସହିତ ମିଶିବୁ କିନ୍ତୁ ଓଡ଼ିଶାରେ ରହିବୁ ନାହିଁ, କାରଣ ଓଡ଼ିଶାରେ ସେମାନେ ଅଭିଶପ୍ତ ଅନୁଭବ କରୁଛନ୍ତି, କୌଣସି ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏବଂ ଯେଭଳି ଭାବରେ ଚାଷ କରିବା ପରେ ସେମାନେ ବର୍ଷ ତମାମ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କେତେବେଳେ ରୋଗ ପୋକ, କେତେବେଳେ ପ୍ରାକୃତିକ ଦୁର୍ବିପାକ, ଏବଂ କରୋନା ସମୟରେ ବଜାରରେ ଯେଭଳି ଭାବରେ ମାନ୍ଦାବସ୍ଥା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଅଭାବ ଅନଟନ ଭିତରେ ଦିନ କାଟୁଛନ୍ତି, ତ ସେମାନଙ୍କ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେବେ ସରକାର? ଆଜ୍ଞା, ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ସାହୁ, ଚାଷୀ ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମର ପ୍ରତିନିଧି ସୁରେନ୍ଦ୍ର ବାରିକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁରେନ୍ଦ୍ର, ଚାଷୀମାନେ ବର୍ତ୍ତମାନ ବିତସ୍ପୃହ ହୋଇଛନ୍ତି, ଛତିଶଗଡ଼ରେ ମିଶିବା ପାଇଁ ଚେତାବନୀ ଦେଇଛନ୍ତି, ସେମାନଙ୍କର ଏ ଚେତାବନୀ କ'ଣ ଜିଲ୍ଲା ପ୍ରଶାସନ ଉପରେ, ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଉ ନାହିଁ?
ଦେଖନ୍ତୁ ସୁବୃତି ଲଗ୍ନ, ଏ ସମସ୍ୟା ଆଜିର ସମସ୍ୟା ନୁହଁ, ଏଇଟା ଦୀର୍ଘ 30-35 ବର୍ଷର ସମସ୍ୟା। ଯୋଉ ଆମେ ଉପାନ୍ତ ଅଞ୍ଚଳ କହୁଛୁ ଅନ୍ଦେଶ୍କର ମୌଜା, ଅନ୍ଦେଶ୍କର ମୌଜା ଓଡ଼ିଶା ଛତିଶଗଡ଼ 0 ପଏଣ୍ଟରେ ଅଛି। ଚାରୋଟି ପଞ୍ଚାୟତ ଅଛି, ରେମତା, କଣ୍ଡେକେଲା, ଚାରପାଲି ଏବଂ ପିଥିଣ୍ଡା। ତା ସହିତ ଯୋଉ ସୀମାନ୍ତ କନକତୁରା ଓ ବାଦିମାଲ, ଯେଉଁ 6ଟି ପଞ୍ଚାୟତର ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ଗୋଟେ ସବୁବେଳେ ଦାବି ହେଉଛି, ସେଟାକୁ ଓଡ଼ିଶା ସରକାର ପାତର ଅନ୍ତର ନୀତି ଅବଲମ୍ବନ କରୁଛି। ଯେହେତୁ ସେ ସମ୍ପୂର୍ଣ୍ଣ ଅଞ୍ଚଳରେ 6ଟି ପଞ୍ଚାୟତରେ କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କ ନାହିଁ, ସେମାନେ ସବୁବେଳେ ଛତିଶଗଡ଼ ଉପରେ ହିଁ ନିର୍ଭରଶୀଳ ହୋଇଥାନ୍ତି। ତ ଏବେ ଯୋଉ ମଣ୍ଡି ସମସ୍ୟା ଲାଗି ରହିଛି, ପାଖାପାଖି ଯୋଉ 3ଟି ପ୍ୟାକ୍ସ ଅଛି, ପାଖାପାଖି 50,000 କ୍ୱିଣ୍ଟାଲ ଧାନ ଉଠିବା କଥା, କିନ୍ତୁ ତାଙ୍କଠୁ ଧାନ ଉଠୁନି। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଛତିଶଗଡ଼ କଥା ଆମେ ଦେଖିବା, ଛତିଶଗଡ଼ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଅଛି, ତାଙ୍କୁ ବୋନସ ସହିତ 2500 ଟଙ୍କା କ୍ୱିଣ୍ଟାଲ ଦେଉଛନ୍ତି। ତ ଗତକାଲି ଯୋଉ ଚାଷୀ ପ୍ରତିନିଧିମାନେ ଆସିଥିଲେ, ସେମାନେ ବର୍ତ୍ତମାନ ପ୍ରଶାସନକୁ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି, ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଯଦି ସେମାନେ ତାଙ୍କର ଦାବି କଥା ନ ଶୁଣିବେ, ସେମାନେ ରାସ୍ତାରୋକ କରିବେ ଏବଂ ବାଧ୍ୟ ହେଇକରି ସେମାନେ ଛତିଶଗଡ଼ ମୁହାଁ ହେବେ ବୋଲି ସେମାନେ ଗୋଟେ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଏ ନେଇକରି 5 ବର୍ଷ ତଳେ ଗୋଟେ ଆନ୍ଦୋଳନର ଗୋଟେ ରୂପରେଖ ନେଇଥିଲା, ସେତେବେଳେ ତତ୍କାଳୀନ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ ହେଲେ ଏକମତ ହେଇଥିଲେ। ସେ ଗୋଟେ ଅଭିଯୋଗ କରିଥିଲେ ରାଜ୍ୟ ସରକାରଙ୍କ ଉପରେ ନେଇକରି, ଯେ ସେ ସମ୍ପୃକ୍ତ ଅଞ୍ଚଳ ବୋଧେ ଓଡ଼ିଶାର ମାନଚିତ୍ର ନାହିଁ, ସେଥିପାଇଁ ସେ ବିକାଶ କଥା ଭୁଲି ଯାଉଛନ୍ତି। ତ ଏ ନେଇକରି ଆମେ ଗତକାଲି ଆମେ ସ୍ଥାନୀୟ ବିଧାୟକ କିଶୋର ମହାନ୍ତିଙ୍କର ପ୍ରତିଜ୍ଞା ନେଇଥିଲୁ। ତାଙ୍କର କହିବା କଥା ହେଲା ଯେ ପ୍ରଶାସନ ସେ ଅଞ୍ଚଳକୁ ପହଞ୍ଚିବା କଥା, ତାଙ୍କ ସମସ୍ୟା କଥା ବୁଝିବା କଥା। ଅନ୍ୟପଟେ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ସ୍କୁଲ କଥା ଅଛି, ବର୍ତ୍ତମାନ ଅନେକ ସ୍କୁଲ ବନ୍ଦ କରାଯାଉଛି, ତ ଆମେ ଗୋଟେ ଚିତ୍ର ଦେଖୁଛୁ ସେ ଅଞ୍ଚଳର କିଛି ପାଖାପାଖି 50-60 ଛାତ୍ରଛାତ୍ରୀ ସେମାନେ ପଡ଼ୋଶୀ ଛତିଶଗଡ଼କୁ ସେମାନେ ପଢିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ। ସୁରେନ୍ଦ୍ର ମତେ ଗୋଟେ କଥା କୁହନ୍ତୁ, ସେଠାର ଲୋକ ପ୍ରତିନିଧି କରୁଛନ୍ତି କଣ? ନିଶ୍ଚିତ ଭାବେ ସେ ଲୋକ ପ୍ରତିନିଧି ହେଲେ ଏ କଥା ଉଠାଉଛନ୍ତି। ସବୁଠୁ ବଡ କଥା ହେଲା ଯେ ମୁଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛି, ସେ ଅଞ୍ଚଳରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଝାରସୁଗୁଡ଼ା ପାଖାପାଖି 100 କିଲୋମିଟର ପଡୁଛି। ତ ତାଙ୍କର କଥା କହିବାର କଥା ହେଲା, ଯେହେତୁ ଲକ୍ଷ୍ମଣପୁର ବ୍ଲକ ଗୋଟେ ସୀମାରୁ ଆଉ ଗୋଟେ ସୀମା ପାଖାପାଖି 100 କିଲୋମିଟର ପଡୁଛି, ସେମାନେ ପୂର୍ବରୁ ହେଲେ ଗୋଟେ ଡିମାଣ୍ଡ କରୁଥିଲେ ଯେଉଁ ପାର୍କକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ, ବ୍ଲକ ଗୋଟେ ବିଭାଜନ ନିହାତି ଜରୁରୀ ବୋଲି କହିଥିଲେ। ଏ ନେଇକି ସେମାନେ ଆନ୍ଦୋଳନ କରିଥିଲେ, ତ ଦେଖାଯାଉ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱର ସହ ନେଉଛି। ଯୋଉ କଥା ଆପଣ କହୁଛନ୍ତି, ଲୋକ ପ୍ରତିନିଧି ସବୁ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆନ୍ଦୋଳନ ମଧ୍ୟ ପୂର୍ବରୁ କରିଛନ୍ତି, ଏବଂ ସେ ଆନ୍ଦୋଳନର ପ୍ରତିଫଳନ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲା ନାହିଁ। ଏବେ ଚାଷୀମାନେ ଧମକ ଦେଉଛନ୍ତି ଯେ ଛତିଶଗଡ଼ରେ ଥିବା ଚାଷୀଟିଏ ଯଦି ସବୁ ପ୍ରକାର ସୁବିଧା ସୁଯୋଗ ପାଇବ, ଆମେ ପୋଷ୍ୟକୃତ ଭାବରେ ଗ୍ରହଣ କଲେ ଆମକୁ ଛତିଶଗଡ଼ ସରକାର ଆମେ ରାଜି ହେବୁ, କିନ୍ତୁ ଓଡ଼ିଶା ସେମାନଙ୍କ ପାଇଁ ଅଭିଶପ୍ତ ଜାଗା, କାରଣ ଓଡ଼ିଶା ସରକାର ସେମାନଙ୍କ ସୁବିଧା ସୁଯୋଗ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏ କଥା ସରକାର କର୍ଣ୍ଣପାତ କରିଲେଣି କି? ଏବେ ଏଟଲିଷ୍ଟ ତତ୍ପରତା ଦେଖିବା ଆବଶ୍ୟକତା ରହିଛି, କାରଣ ଆପଣ କୋରାପୁଟ କଟିଆ କଥା କୁହନ୍ତୁ, ଗଞ୍ଜାମ ସୀମାନ୍ତ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ନିଶ୍ଚିତ ଭାବେ ରାଜ୍ୟ ସରକାର କୋଟିଆଠୁ ବୋଧେ କିଛି ଶିକ୍ଷା ଲାଭ କରିନାହାନ୍ତି, ସେଥିପାଇଁ ଝାରସୁଗୁଡ଼ା ରହିଲେ ତାର ପୁନରାବୃତ୍ତି ହେବାକୁ ଯାଉଛି। ଯେହେତୁ ପୂର୍ବରୁ ହେଲେ ଯେଉଁ ଲକ୍ଷ୍ମଣପୁର ବ୍ଲକର ସରପଞ୍ଚ ଓ ସମିତିମାନେ ଅଛନ୍ତି, ସମିତି ସଭ୍ୟମାନେ ଅଛନ୍ତି, ସେମାନେ ହେଲେ ଗୋଟେ ସାଙ୍ଘାତିକ ଅଭିଯୋଗ କରୁଥିଲେ ଯେଉଁ ଉପାନ୍ତ ଅଞ୍ଚଳ ପ୍ରତି ପ୍ରଶାସନ ଦୃଷ୍ଟି ଦେଉନି। ଗୋଟେ ପଟେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେଉଁଟା ବର୍ଡରିଂ ଏରିଆ ଅଛି, ଜିଲ୍ଲା ପ୍ରଶାସନ ଯାଇକିରି ତାଙ୍କର ଅଭାବ ଅସୁବିଧା ବୁଝିବା କଥା, ତାଙ୍କର ସମସ୍ୟା କୋଉଠି ରହୁଛି ସେଟା ଦେଖିବା କଥା। କିନ୍ତୁ ଏଠି ଆମେ ଝାରସୁଗୁଡ଼ା ଦେଖୁଛୁ ତାର ଗୋଟେ ଓଲଟା ଚିତ୍ର ଦେଖୁଛୁ। ସବୁଠୁ ବଡ କଥା ହେଲା ଯେଉଁ ସୀମା ଅଛି, ସେ ସୀମା ଫଲକ, ସୂଚନା ଫଲକ ଲାଗିବା କଥା, ତ ଦୀର୍ଘ ଦିନ ହେଲା ସୀମା ଫଲକ ହେଲେ ଲାଗୁନି। ତ ଗୋଟେ ପଟେ ଯେହେତୁ ସେ ସୀମାନ୍ତ ଅଞ୍ଚଳ ଲୋକ ଛତିଶଗଡ଼ ଉପରେ ନିର୍ଭରଶୀଳ ଅଛନ୍ତି, ତ ତାଙ୍କର କହିବା କଥା ହେଲା ଯେ ଆମେ କାହିଁକି ଆମେ ଓଡ଼ିଶା ଉପରେ ଆମେ ନିର୍ଭର ରହିବୁ, ଯେହେତୁ ଆମେ ଛତିଶଗଡ଼ ଆମେ ରାଜ୍ୟ ସରକାରଙ୍କ ଉପରେ, ଓଡ଼ିଶା ସରକାରଙ୍କ ଉପରେ ଆସ୍ଥା କମୁଛି, ଏବଂ ସେଇଥିପାଇଁ ଏ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି ଯେ ଓଡ଼ିଶାରେ ରହିବା ଅଭିଶପ୍ତ, କାରଣ ଓଡ଼ିଶାରେ ରହିବା ପରେ, ଆନ୍ଦୋଳନ କରିବା ପରେ, ନିଜ ହକ୍ ପାଇଁ ଦାବି କରିବା ପରେ ମଧ୍ୟ ଯେତେବେଳେ ହକ୍ ମିଳେ ନାହିଁ, ସେତେବେଳେ ବିତସ୍ପୃହ ମନୋଭାବ ସାମ୍ନାକୁ ଆସେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାରିକ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ହେଉଛି ବିଗ୍ ବ୍ରେକିଂକୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।